ଯୀଶୁ କଣ କରିଛନ୍ତି ଆମ ମାନଙ୍କ ପାଇଁ, ଆମ ଦଳିତ ଆଦିବାସୀ ମାନଙ୍କ ପାଇଁ ଯୀଶୁ କଣ କରିଛନ୍ତି? ବାବା ସାହେବ ତ ଆଇନ ପ୍ରଣୟନ କରିଦେଇଛନ୍ତି, ସେଥିପାଇଁ ସେ ଆମ ମାନଙ୍କ ଭଗବାନ, ବୁଝିପାରିଲେ ନା? କିନ୍ତୁ ଯୀଶୁ ତ ଆମ ମାନଙ୍କ ପାଇଁ କିଛି କରିଲେ ନା। ତେଣୁକରି ମୁଁ ଗୋଟିଏ କଥା ଅନୁରୋଧ କରିବି ସମସ୍ତ ଦଳିତ ଭାଇମାନଙ୍କୁ, ପ୍ରତିଟି ଚର୍ଚ୍ଚରେ ଥିବା ଯୀଶୁଙ୍କ ଷ୍ଟାଚ୍ୟୁକୁ ଭାଙ୍ଗିକି ଡକ୍ଟର ଭୀମରାव ଆମ୍ବେଦକରଙ୍କର ମୂର୍ତ୍ତିକୁ ବସାଯାଉ। ଏ ବ୍ୟକ୍ତି କହିବାର ଅର୍ଥ ଏହା ଯେ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କ'ଣ କଲେ। ଯୀଶୁ ଖ୍ରୀଷ୍ଟ ଆମ ପାଇଁ ବହୁତ କିଛି କରିଛନ୍ତି। ଯୋହନ ପୁସ୍ତକରେ ଲେଖା ହେଇଛି, ତାଙ୍କ ଦ୍ୱାରା ଆମ୍ଭେମାନେ ସମସ୍ତ ବିଷୟ ପ୍ରାପ୍ତ ହୋଇଅଛୁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ଯୀଶୁ ବହୁତ କିଛି କରିଛନ୍ତି ଆମମାନଙ୍କ ପାଇଁ। ଜଗତର ପାପକୁ କ୍ଷମା କରିବା ପାଇଁ, ଜଗତର ପାପୀମାନେ ଯେଉଁ ନର୍କରେ ଯାଇକରି ପଡ଼ିବେ ମରିବେ, ସେଠାରୁ ସେମାନଙ୍କୁ ରକ୍ଷା କରିବା ପାଇଁ ନିଜର ପ୍ରାଣ ଦେଲେ, ରକ୍ତ ଦେଲେ, ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସମର୍ପଣ କରି ସେ ପୁନର୍ଜୀବିତ ହେଲେ। ଯୀଶୁ ଏ ପ୍ରକାର ଆଶ୍ଚର୍ଯ୍ୟ ଭାବରେ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ, ରକ୍ଷା କରିବା ପାଇଁ ସେ ଆସିଲେ ଜଗତକୁ। ଆଉ ତୁମେ ପଚାରୁଛ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କ'ଣ କଲେ? ମୁଁ ଗୋଟିଏ ବିଷୟ ସେଇ ଅଶୋକ ବାବୁକୁ ପଚାରିବି, ଆମ ପାଇଁ କ'ଣ କଲେ, ତାଙ୍କର ନିଜ ପରିବାର ପାଇଁ କ'ଣ କଲା ଶିବ, ସେଇଟା ମୋତେ ଉତ୍ତର ଦିଅ। ଏ ପ୍ରକାର କଳୁଷିତ ବିବେକ ଲୋକମାନେ, ଯାହାର ବିବେକ ଭ୍ରଷ୍ଟ ହେଇଛି, ସେମାନେ ଏ ପ୍ରକାର କଥାଭାଷା କରିବେ। ଦେଖ, ଏ ଯେଉଁ ଅଶୋକ ବୋଲି ଯେଉଁ ବ୍ୟକ୍ତି ଅଛି, ସେ ହେଉଛି ତପି ମିଶ୍ରଙ୍କର ଚେଲା। ଆଉ ତପି ମିଶ୍ର ଶିବଙ୍କର ଚେଲା, ବା ଏ ବି ଅଶୋକ ଶିବଙ୍କର ଚେଲା। ତମର ଗୁରୁ, ତମର ପ୍ରଭୁ ଶିବ ବା ଶଙ୍କର, ଯାହାକୁ ଲୋକମାନେ କହନ୍ତି ସାପୁଆ ବୋଲି, ଯେଉଁ ବ୍ୟକ୍ତି ତାର ବେକରେ ସାପ ଗୋଡ଼େଇକିରି ବା ସାପ ବାନ୍ଧିକିରି ବୁଲୁଛି, ତାକୁ ସାପୁଆ ବୋଲି କହନ୍ତି ଲୋକମାନେ। ସେହି ସାପୁଆ ବ୍ୟକ୍ତି କ'ଣ କଲେ ଜାଣିଛନ୍ତି? ନିଜର ସ୍ତ୍ରୀର ପୁଅକୁ ନ ଚିହ୍ନି ହାଣି ପକାଇଲେ, ଜୀବନରେ ତାକୁ ମାରିଦେଲେ। ପାର୍ବତୀ, ଯାହାଙ୍କର ନାମ ଶିବର ସ୍ତ୍ରୀ, ସେ କ'ଣ କଲେ? ଶିବ ନଥିବା ସମୟରେ କୌଣସି ଗୋଟିଏ ଅଜଣା ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖି ସେ ଗୋଟିଏ ପୁତ୍ର ପ୍ରସବ କଲେ। ଆଉ ଶିବ ମୋତେ ପ୍ରାଣରେ ମାରିଦେବ, ଏ ଭୟରେ ଶିବକୁ ସେ ଠକି ଦେଇ କହୁଛନ୍ତି ଯେ ମୁଁ ନିଜର ଶରୀରର ମଇଳାରୁ ତାକୁ ଗୋଟିଏ ପୁତ୍ର ସନ୍ତାନ ମୁଁ ନିର୍ମାଣ କରିଛି ବୋଲି ସେ କହୁଛି। କେବେ ସମ୍ଭବ ହେବ ଏ ପ୍ରକାର? ମଇଳାରେ କେହି କେବେ ମଣିଷକୁ ତିଆରି କରନ୍ତି କି? କେବେ କେହି ବି କରିପାରନ୍ତି ନାହିଁ। ଯେଉଁଦିନ ଶିବ ହେଇକିରି ପାର୍ବତୀ ଗଣ୍ଡଗୋଳ ହେଲେ, ସେଦିନଠୁ ସେମାନେ ଅଲଗା ଅଲଗା ରହିଲେ, ଦୁଇ ଜଣଙ୍କର ସମ୍ପର୍କ ରହିଲା ନାହିଁ। ଏଥିପାଇଁ ଯେତେବେଳେ ସେ ସୁବିଧା ଦେଖିଲେ, ପାର୍ବତୀ ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ରଖି ଏକ ପୁତ୍ର ପ୍ରସବ କଲା। ଯେତେବେଳେ ଶିବ ଆସିଲା ପାର୍ବତୀଙ୍କ ସହିତ ସହବାସ କରିବାକୁ, କାରଣ ପାର୍ବତୀ ଆଉ ଶିବ ସେତେବେଳେ ବହୁତ ଦିନ ବା କେତେକ ମାସ ପର୍ଯ୍ୟନ୍ତ ଦୁଇ ଜଣଙ୍କର ସହବାସ ହେଲା ନାହିଁ, ଦେଖା ସାକ୍ଷାତ ହେଲା ନାହିଁ। ସେଥିପାଇଁ ଶାରୀରିକ ଅଭିଳାଷକୁ ପୂରଣ କରିବା ପାଇଁ ସେ ପାର୍ବତୀ ପାଖକୁ ଧାଇଁ ଧାଇଁ ଯାଉଛନ୍ତି। ଯେତେବେଳେ ଯେଉଁ ପିଲାର ନାମ କି ଗଣେଶ, ସେ ପାର୍ବତୀର ପୁଅ, ସେଇଟା ଶିବର ପୁଅ ନୁହେଁ। ଗଣେଶ ଯଦି ଶିବର ପୁଅ ହେଇଥାନ୍ତେ, ତାହେଲେ ଶିବ ଗଣେଶକୁ ମାରି ନଥାନ୍ତେ, କାରଣ ସେ ଜାଣିଥାନ୍ତା ଯେ ଏଇଟା ହେଉଛି ମୋର ପୁଅ। ତାକୁ ପଚାରିଥାନ୍ତେ ଯେ ତମ ମା' କୁଆଡ଼େ ଗଲା, କିନ୍ତୁ ସେ କ'ଣ କହୁଛି? ମୁଁ ପାର୍ବତୀ ସହିତ ମିଶିବାକୁ ଯିବି, ଏଥିପାଇଁ ମୋତେ ରାସ୍ତା ଛାଡ଼, ଯଦି ନ ଛାଡ଼ିବୁ ତୋତେ ମାରିବି। ତା'ର ବେକ ହାଣି ଦେଇକି ଦ୍ୱିଖଣ୍ଡ କଲା, ତା'ର ମୁଣ୍ଡ ଗଣ୍ଡି ଅଲଗା କରିଦେଲା। ତାପରେ ପାର୍ବତୀ ସହିତ ଯାଇକିରି ସେ ସହବାସ କରୁଛନ୍ତି। ଦେଖନ୍ତୁ କେତେ ନୃଶଂସ ମନୁଷ୍ୟ, ମାନେ କେତେ ଅବିଚାର, ଅସାମାଜିକ କାର୍ଯ୍ୟ କରୁଛନ୍ତି ଏମାନେ। ତଥାପି ଲୋକମାନେ ନ ଜାଣି ନ ବୁଝି ତାକୁ ଭଗବାନ ବୋଲି ମାନୁଛନ୍ତି। କି ଅଦ୍ଭୁତ ମନୁଷ୍ୟମାନେ ଏ ଜଗତରେ ଅଛନ୍ତି। ଯେଉଁ ଲୋକ ନିଜ ପୁଅକୁ ଜାଣିପାରିଲା ନା, ନିଜର ସ୍ତ୍ରୀର ପୁଅକୁ, ହଁ ହୋଇପାରେ ସେ ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖି ତାକୁ ପୁତ୍ର ଜନ୍ମ କଲା। ବାବୁ, ଆଜିକାଲି ଲୋକମାନେ ବିବାହ କାହିଁକି କରନ୍ତି?
ନିଜର ଶାରୀରିକ ପ୍ୟାସାକୁ ମେଣ୍ଟେନାନ୍ସ କରିବା ପାଇଁ ଏକ ପୁରୁଷ ସ୍ତ୍ରୀର ଆବଶ୍ୟକ, ସ୍ତ୍ରୀ ପୁରୁଷର ଆବଶ୍ୟକ। କିନ୍ତୁ ଏ ଶିବ କ'ଣ କଲା, ସେ କେଉଁ ଜାଗାକୁ ବୁଲି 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 ଗୋଟେ ପାଗଳ କୁକୁର ପରି ବୁଲି ବୁଲି ରହିଲା। ଶେଷରେ ପାର୍ବତୀ ଶାରୀରିକ ଅଭିଳାଷ ପୂରଣ କରିବା ପାଇଁ ସେ କାହା ସହିତ ବି ଶାରୀରିକ ସମ୍ପର୍କ ରଖିପାରିବ, କାରଣ ସେ ତ ନଥିଲେ। ସେ ତ ସ୍ତ୍ରୀ ପ୍ରତି ତା'ର ମନ ନାହିଁ, ପରିବାର ପ୍ରତି ତା'ର ମନ ନାହିଁ। ତା'ର ସ୍ତ୍ରୀ ତାକୁ ଯେଉଁ ପିଲା ଜନ୍ମ କଲା ତାକୁ ବି ମାରିଦେଇଛି। ମାନେ ଶିବଙ୍କର ବିବେକ ଏତେ କଳୁଷିତ ହେଲା, ଭ୍ରଷ୍ଟ ହେଲା ଯେ ପାର୍ବତୀ ସହିତ ସହବାସ କରିବା ପାଇଁ ବୋଲି ସେ ଗଣେଶକୁ ମାରିଦେଇଛି। ଦେଖ ତମର ଭଗବାନ କ'ଣ କରିଛି। କିନ୍ତୁ ଆମର ଯୀଶୁ ଖ୍ରୀଷ୍ଟ ଜଗତର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛି। ଶିବଙ୍କ ଭଳି ସେ କାହାକୁ ହତ୍ୟା କରିବାକୁ ଆସିନି। ସମସ୍ତଙ୍କୁ ପ୍ରେମ କରିବା ପାଇଁ, ପରସ୍ପର ଶାନ୍ତିରେ ରହିବା ପାଇଁ ସେ ଶିକ୍ଷା ଦିଅନ୍ତି। କିନ୍ତୁ ତମର ଶିବ କ'ଣ କଲା, କେବଳ ଶାରୀରିକ ଅଭିଳାଷ ପୂରଣ କରିବା ପାଇଁ ଗଣେଶ, ନିର୍ଦ୍ଦୋଷ ନିଷ୍ପାପ ଗଣେଶକୁ ମାରିଦେଇଛି। ସମସ୍ତେ ଟିକେ ବିଚାର କର ହିନ୍ଦୁ ଭାଇମାନେ, ଗଣେଶ କ'ଣ ଦୋଷ କଲା କି? ଗଣେଶ ନିଜର ମା ଆଜ୍ଞା ପାଳନ କରିଥିଲା। ଗଣେଶ ନିଜର ମାର ଆଜ୍ଞା ପାଳନ କରିଥିଲା। ମା ତାକୁ କହିଲେ ଯେ ପରେ ଏ ଭିତରକୁ କାହାକୁ ବି ଆସିବାକୁ ଦେବୁ ନାହିଁ। ସେ ମାର ଆଜ୍ଞା ପାଳନ କରୁଛି। କିନ୍ତୁ ଯେଉଁ ପିଲା କି ମାର ଆଜ୍ଞା ପାଳନ କରୁଛି, ମାନେ ଏତେ ସୁନ୍ଦର ପିଲା, ମାନେ ଜ୍ଞାନୀ ପିଲା, ସବୁ ମାର ଆଜ୍ଞା ଲଙ୍ଘନ ନ କରି ତାହା ପାଳନ କରିବା ପିଲାକୁ ଶିବ ଯାଇକିରି କ'ଣ କରୁଛି, ହତ୍ୟା କରିଦେଉଛି। କି ପ୍ରକାର ଲୋକ ଥିଲା, କି ପ୍ରକାର ତା'ର ଜ୍ଞାନ, ତା'ର ଚରିତ୍ର, ତା'ର ପିନ୍ଧିବାର ଷ୍ଟାଇଲ୍ ଦେଖିଲେ, ଶିବର ଯେଉଁ ପିନ୍ଧିବାର ଷ୍ଟାଇଲ୍ ଦେଖ କେମିତି ରହିଛି। ସାପୁଆମାନେ ଟିକେ ଭଲ ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ସେ କିପରି ଅବସ୍ଥାରେ ଅଛି, ତାକୁ ଭଗବାନ ମାନୁଛ? ଆଉ ଯେଉଁ ଯୀଶୁଙ୍କଠାରେ ଭଦ୍ରତାର ଗୁଣ ଦେଖାଯାଏ, ଶାନ୍ତି, ପ୍ରେମ, ଆନନ୍ଦ, କ୍ଷମା ଆଉ ଆଶୀର୍ବାଦ କରିବାର କ୍ଷମତା ଅଛି, ଏପରି ଚରିତ୍ର ଅଛି, ଏପରି ମନ, ଜ୍ଞାନ, ବୁଦ୍ଧି, ଶକ୍ତି ଯୀଶୁଙ୍କଠାରେ ଅଛି। ସେ ଶିବଙ୍କ ତୁଲ୍ୟ ନୁହନ୍ତି। ଯୀଶୁ ଖ୍ରୀଷ୍ଟ କୌଣସି ଦେବାଦେବୀ ସହିତ କେବେ ସମାନ ହୋଇପାରିବ ନାହିଁ। ଆଉ ରହିଲା କଥା ଡକ୍ଟର ଆମ୍ବେଦକର ବିଷୟରେ। ଡକ୍ଟର ଆମ୍ବେଦକରଙ୍କର ମୂର୍ତ୍ତି କେଉଁ ସ୍ଥାନରେ ରଖାଯିବ, କେଉଁ ସ୍ଥାନରେ ରଖାଯିବ ନାହିଁ, ଏ ବିଷୟରେ ସମସ୍ତେ ଭାରତୀୟମାନେ ଜାଣନ୍ତି। ଆଉ ବାବା ସାହେବର ମୂର୍ତ୍ତି ବା ବାବା ସାହେବକୁ ଆମେ ସମ୍ମାନ କରୁଛୁ, କାରଣ ସେ ଆମ ଦେଶର ବ୍ୟବସ୍ଥାକୁ ନିର୍ମାଣ କରିବା ଲୋକ। ସେ ବ୍ୟବସ୍ଥା ନିର୍ମାତା। ସେ ଆମ ଭାରତର ସୁରକ୍ଷା ନିମନ୍ତେ, ଆମ ଭାରତରେ ଶାନ୍ତି ଆଣିବା ପାଇଁ ଯେଉଁ ବ୍ୟବସ୍ଥା ନିର୍ମାଣ କଲା, ସେହି ବ୍ୟବସ୍ଥା ନିର୍ମାଣକର୍ତ୍ତା ସେହି ବାବା ସାହେବ। ସେ ସାରା ଭାରତର ଲୋକମାନେ ସମ୍ମାନ କରନ୍ତି ତାହାକୁ, ବାବା ସାହେବକୁ। କିନ୍ତୁ ତୁ ପରି ମୂର୍ଖ, କଳୁଷିତ ବିବେକ, ଭ୍ରଷ୍ଟ ବିବେକ ଲୋକମାନେ ବୁଝିପାରିବେ ନାହିଁ। ଇଏ ଅଶୋକ ଆଉ ତପି ମିଶ୍ର କେବେ ବି ବୁଝିପାରିବେ ନାହିଁ। କେବଳ ଏମାନେ ଆତଙ୍କ କରିବେ, ଏମାନେ ଆତଙ୍କବାଦୀ, ଏମାନେ ଦେଶଦ୍ରୋହୀ। ଜାତି ବିରୁଦ୍ଧରେ ଆଉ ଧର୍ମ ବିରୁଦ୍ଧରେ ଆଉ ଗୋଟେ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ଏମାନଙ୍କର ଲକ୍ଷ୍ୟ, ଏମାନଙ୍କର ଉଦ୍ଦେଶ୍ୟ ରହିଅଛି। କିନ୍ତୁ ଏମାନଙ୍କୁ ଉଚିତ ଜବାବ ଦେବା ଭାରତରେ ଅନେକ ଲୋକମାନେ ଅଛନ୍ତି। ଏପରି ପାଗଳ କୁକୁରମାନଙ୍କୁ, ଯେପରି ସହରମାନଙ୍କରେ ବା ଗାଁମାନଙ୍କରେ ପାଗଳ କୁକୁର ଦେଖିଲେ ପିଲାମାନେ ତାକୁ ଗଉଡ଼ି ମାରନ୍ତି, ସେହିପରି ବର୍ତ୍ତମାନ ଏ ତପି ମିଶ୍ର ଆଉ ଅଶୋକ, ଏମାନେ ତ ବାୟା କୁକୁରଠୁ ବି ହୀନ ଅଛନ୍ତି। ଏମାନଙ୍କୁ ଗଉଡ଼ି ମାରିବା ପାଇଁ ଏବେ ଅନେକ ୟୁଟ୍ୟୁବର ମାନେ ବାହାରିଲେ। ଏମାନଙ୍କୁ ଛାଡ଼ିବେ ନାହିଁ। ଏମାନଙ୍କର ଲଙ୍ଗୋଡ଼ଠୁ ଏମାନଙ୍କର ମୁଣ୍ଡ ପର୍ଯ୍ୟନ୍ତ ଚମଡ଼ା ଉତରେଇ ଦେବେ। ଏଇଟା ଜାଣିଥାନ୍ତୁ। ବାବା ସାହେବ ପ୍ରତି ଆମର କ'ଣ ଅଛି? ବାବା ସାହେବ ଚର୍ଚ୍ଚ ଭିତରେ ବାବା ସାହେବଙ୍କର ମୂର୍ତ୍ତି ଚର୍ଚ୍ଚ ଭିତରେ ରଖାଯିବ ନାହିଁ, ମାତ୍ର ଆମମାନଙ୍କ ହୃଦୟରେ ଅଛି। ବାବା ସାହେବର ଆତ୍ମା ଆମ ହୃଦୟରେ ଅଛି। କ'ଣ ଭାବୁଛୁ ତୁ ମୂର୍ଖ, ଅଜ୍ଞାନୀ, ଭ୍ରଷ୍ଟ ବିବେକ, ଅସୁଚିତାରେ ପୂର୍ଣ୍ଣ ମନୁଷ୍ୟମାନେ? ତମେ କ'ଣ ଭାବୁଛ? ଆମ ହୃଦୟରେ ବାବା ସାହେବ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ ହୃଦୟରେ ଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି ତିଆରି କରିବାର ଆବଶ୍ୟକ ନାହିଁ।
କେବଳ ଯୀଶୁଖ୍ରୀଷ୍ଟଙ୍କୁ ଅନ୍ତର ସହିତ ବିଶ୍ୱାସ କରିବାକୁ ପଡ଼ିବ। ଆଉ ବାବା ସାହେବ ଆମ ଭଳି ଦିନହୀନ ଦୁର୍ବଳ ଦରିଦ୍ର ଲୋକମାନଙ୍କର ସାହାରା, ସେ ସହାୟ ଅଟନ୍ତି। ତାଙ୍କ ଛାୟାରେ ବର୍ତ୍ତମାନ ଆମେ ବଞ୍ଚୁଛୁ, କିନ୍ତୁ ତୋ ପରି ପାଗଳ ଆଉ ନିର୍ବୁଦ୍ଧ ମନୁଷ୍ୟ କିଛି ବୁଝିପାରିବୁ ନାହିଁ।